ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର ୱାନ୍, ଆଜି ଭୋଟ ଗଣତି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। 21ଟି ଲୋକସଭା ଓ 146ଟି ବିଧାନସଭା ଆସନ ପାଇଁ 63ଟି କେନ୍ଦ୍ରରେ ଆଜି ଭୋଟ ଗଣନା କରାଯିବ। ମୋଟ 2462ଟି ଟେବୁଲରେ ଭୋଟ ଗଣତି କରାଯିବ। ଉଭୟ ଲୋକସଭା ଓ ବିଧାନସଭା ପାଇଁ ପୃଥକ ପୃଥକ ଭାବେ 7ଟି ଟେବୁଲରେ ଗଣତି ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର କହିଛନ୍ତି। ଏହି କାର୍ଯ୍ୟରେ 6700 କର୍ମଚାରୀ ନିୟୋଜିତ ହୋଇଛନ୍ତି। ପ୍ରଥମେ ପୋଷ୍ଟାଲ ବାଲାଟର ଗଣତି ହେବ ଏବଂ 30 ମିନିଟ୍ ପରେ ଇଭିଏମ୍ ଓ ଭିଭିପାଟର ଗଣତି କରାଯିବ। ସକାଳ 8ଟାରୁ ଗଣତି ଆରମ୍ଭ ହେବ। ଗଣତି କେନ୍ଦ୍ରକୁ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ନେବା ଉପରେ କଟକଣା ଜାରି କରାଯାଇଛି। ନମ୍ବର 2, ଭିଭିପାଟ ସ୍ଲିପ୍ ଗଣତି ନେଇ ବିରୋଧୀଙ୍କ ଦାବି ଖାରଜ କଲେ ନିର୍ବାଚନ ଆୟୋଗ। କୌଣସି ନିର୍ବାଚନ ମଣ୍ଡଳୀର ଗୋଟିଏ ଇଭିଏମ୍ର ଭୋଟ୍ ସହିତ ଭିଭିପାଟ ସ୍ଲିପ୍ ଗଣନା ସମୟରେ ଯଦି ଅସାମଞ୍ଜସ୍ୟ ଦେଖାଦିଏ, ତାହେଲେ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ ଭିଭିପାଟ ସ୍ଲିପ୍ ଗଣତି କରିବା ଲାଗି ବିରୋଧୀ ଦଳଗୁଡ଼ିକ କରିଥିବା ଆବେଦନକୁ ନିର୍ବାଚନ ଆୟୋଗ ଖାରଜ କରିଦେଇଛନ୍ତି। ପୂର୍ବରୁ ଯେଉଁ ପଦ୍ଧତିରେ ଭୋଟ୍ ଗଣତି ହୋଇଆସୁଛି, ସେହି ପ୍ରକ୍ରିୟାରେ ଗଣନା କରାଯିବ ବୋଲି ନିର୍ବାଚନ ଆୟୋଗ ବୁଧବାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 3, ଗ୍ରୀଷ୍ମ ପ୍ରବାହ ଜାରି। 13 ସ୍ଥାନରେ ପାରଦ 40 ଉପରେ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଅସହ୍ୟ ଗରମ ଓ ଗୁଡ଼ୁଗୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ଥିବା ବେଳେ ଉପକୂଳଠାରୁ ଅଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ବୁଧବାର ରାଜ୍ୟର 13ଟି ସ୍ଥାନର ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ ଅଧିକ ରହିଛି। ତାଳଚେରର ସର୍ବୋଚ୍ଚ ଦିନର ତାପମାତ୍ରା 44.3 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ତାପମାତ୍ରା ଆହୁରି ବଢ଼ିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଆଗାମୀ 3ରୁ 4 ଦିନ ଯାଏଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ନମ୍ବର 4, କର୍ମୀଙ୍କୁ ରାହୁଲଙ୍କ ଆଶ୍ୱାସନା, ନିରୁତ୍ସାହିତ ହୁଅନି। ଭୋଟ ଗଣତିକୁ ଆଉ କିଛି ସମୟ ବାକି ଥିବା ବେଳେ ଦଳୀୟ କର୍ମୀଙ୍କ ମନୋବଳ ବୃଦ୍ଧି କରିବା ପାଇଁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧି ଆଶ୍ୱାସନା ବାଣୀ ଶୁଣାଇଛନ୍ତି। ରାହୁଲ ଦଳୀୟ କର୍ମୀମାନଙ୍କୁ କହିଛନ୍ତି, ମିଛ ଏକ୍ଜିଟ୍ ପୋଲରେ ନିରୁତ୍ସାହିତ ହୁଅନି, ସତର୍କ ଏବଂ ଜାଗ୍ରତ ରୁହ। ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗ ଉପରେ ନିର୍ବାଚନ କମିଶନଙ୍କୁ ଭୋଟ ଗଣନା ସମୟରେ ପାରଦର୍ଶିତା ସୁନିଶ୍ଚିତ ପାଇଁ କହିବା ପରେ ରାହୁଲ ଦଳୀୟ କର୍ମୀମାନଙ୍କୁ ଏହା କହିଛନ୍ତି। ନିଜ ଉପରେ ତଥା ଦଳ ଉପରେ ଭରସା ରଖିବାକୁ ସେ କର୍ମୀମାନଙ୍କୁ କହିଛନ୍ତି। ନମ୍ବର 5, ରିସାଟ 2B ଶ୍ରୀହରିକୋଟାରୁ ସଫଳ ଉତ୍କ୍ଷେପଣ କଲା ଇସ୍ରୋ। ଇସ୍ରୋ ପକ୍ଷରୁ ବୁଧବାର ରାଡାର୍ ଇମେଜିଂ ଆର୍ଥ ସାଟେଲାଇଟ୍ ରିସାଟ 2B ଉତ୍କ୍ଷେପଣ ସଫଳ ହୋଇଛି। ଭୋର 5:37ରେ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ PSLV C-46 ଜରିଆରେ ରିସାଟ 2B ଉତ୍କ୍ଷେପଣ କରାଯାଇଥିଲା। ଏହି ସାଟେଲାଇଟ୍ର ସଫଳ ଉତ୍କ୍ଷେପଣ ପରେ ଭାରତର ସୁରକ୍ଷା ବ୍ୟବସ୍ଥା ଅଧିକ ମଜବୁତ ହେବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ରିସାଟ 2B ମହାକାଶରେ ଭାରତ ପାଇଁ ଆତଙ୍କବାଦୀଙ୍କ ଗତିବିଧି ଉପରେ ନଜର ରଖିବ। ଏହା ଜରିଆରେ ଭାରତୀୟ ସୁରକ୍ଷା ବଳକୁ ଅନ୍ତର୍ଜାତୀୟ ସୀମା ଉପରେ ନଜର ରଖିବାରେ ବହୁତ ସହଯୋଗ ମିଳିବ। ନମ୍ବର 6, Sukhoi-30ରୁ ବ୍ରହ୍ମସ୍ ମିଜାଇଲକୁ ନିକ୍ଷେପ କରିବାରେ ଭାରତୀୟ ବାୟୁସେନାର ସଫଳତା। ଭାରତୀୟ ବାୟୁସେନା ବୁଧବାର ନିଜର ସଫଳତାରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ିଛି। ଭାରତୀୟ ବାୟୁସେନା ନିଜର ଲଢ଼ୁଆ ବିମାନ Sukhoi-30MKIରୁ ପ୍ରଥମ ଥର ପାଇଁ ସଫଳତାପୂର୍ବକ ଲକ୍ଷ୍ୟଭେଦୀ ବ୍ରହ୍ମସ୍ ମିଜାଇଲ ବା କ୍ଷେପଣାସ୍ତ୍ରକୁ ନିକ୍ଷେପ କରିଛି। ଭାରତୀୟ ବାୟୁସେନାର ଆଗଧାଡ଼ିର ଲଢ଼ୁଆ ବିମାନ Sukhoi-30MKIରୁ ପ୍ରଥମ ଥର ପାଇଁ ବ୍ରହ୍ମସ୍ କ୍ଷେପଣାସ୍ତ୍ରକୁ ଭୂପୃଷ୍ଠର ଏକ ଟାର୍ଗେଟ୍ ଉପରକୁ ଲକ୍ଷ୍ୟଭେଦୀ ଭାବେ ନିକ୍ଷେପ କରି ଏହି ସଫଳତା ହାସଲ କରିଛି। ନମ୍ବର 7, କଂଗ୍ରେସ ନେତାଙ୍କ ଅଭିଯୋଗ, ନିର୍ବାଚନୀ କାରସାଦିରେ ସୁପ୍ରିମକୋର୍ଟ ସମ୍ପୃକ୍ତ। ଭୋଟ ଗଣତି ବେଳେ ସବୁ ବୁଥର ଇଭିଏମ୍ ଭୋଟ୍ ସହିତ ଭିଭିପାଟ ସ୍ଲିପ୍ ମିଳାଇ ଭୋଟ ଗଣତି କରିବା ଲାଗି ବିରୋଧୀମାନେ କରୁଥିବା ଦାବି ଏବେ ବିବାଦୀୟ ପରିସ୍ଥିତି ସୃଷ୍ଟି କରିଛି। ସୁପ୍ରିମକୋର୍ଟ ବିରୋଧୀ ଦଳଗୁଡ଼ିକର ଆବେଦନକୁ ଖାରଜ କରି ଗୋଟିଏ ବିଧାନସଭା କ୍ଷେତ୍ରର କେବଳ 5ଟି ବୁଥର ଇଭିଏମ୍ ସହ ଭିଭିପାଟ ସ୍ଲିପ୍ ମିଳାଇ ଭୋଟ ଗଣନା କରିବାକୁ ନିର୍ଦ୍ଦେଶ ଦେଇଥିବାରୁ ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା ଉଦିତ ରାଜ। ସୁପ୍ରିମକୋର୍ଟ ବି ଏହି ନିର୍ବାଚନୀ କାରସାଦିରେ ସମ୍ପୃକ୍ତ ଅଛନ୍ତି ବୋଲି ଉଦିତ ଅଭିଯୋଗ କରି ବିବାଦ ଘେରକୁ ଚାଲି ଆସିଛନ୍ତି। ଏପରିକି ସେ ସୁପ୍ରିମକୋର୍ଟଙ୍କ ବିଶ୍ୱସନୀୟତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ନମ୍ବର 8, ପ୍ୟାରିସ୍ ରାଫେଲ ପ୍ରୋଜେକ୍ଟ ଅଫିସରେ ଗୋପନୀୟ ତଥ୍ୟ ଚୋରି ଉଦ୍ୟମ। ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ଥିବା ଭାରତୀୟ ବାୟୁସେନାର ରାଫେଲ ପ୍ରୋଜେକ୍ଟ ଅଫିସରେ କେହି ଜଣେ ଝରକା ଭାଙ୍ଗି ଚୋରି ଉଦ୍ୟମ କରିଛି। ପ୍ୟାରିସ ଉପକଣ୍ଠରେ ଥିବା ଏହି ଅଫିସଟି ଭାରତ ଫ୍ରାନ୍ସ ମଧ୍ୟରେ ହୋଇଥିବା ରାଫେଲ ଡିଲ୍ ସମ୍ପର୍କିତ କାର୍ଯ୍ୟ, ଭାରତୀୟ ପାଇଲଟ ଓ ଇଞ୍ଜିନିୟରଙ୍କ ଟ୍ରେନିଂ, ବିମାନର ରକ୍ଷଣାବେକ୍ଷଣ ଆଦି ସମ୍ପର୍କିତ କାର୍ଯ୍ୟ କରିଥାଏ। ଏହା ଏକ ପ୍ରଶାସନିକ ଅଫିସ ହୋଇଥିବାରୁ ଏଠାରେ ନଗଦ ଅର୍ଥ କିମ୍ବା ସେଭଳି କିଛି ମୂଲ୍ୟବାନ ପଦାର୍ଥ ନଥିଲା। ଏଣୁ ରାଫେଲ ବିମାନ ସମ୍ପର୍କିତ ଗୋପନୀୟ ତଥ୍ୟ ହାସଲ କରିବା ପାଇଁ ଏହି ଉଦ୍ୟମ କରାଯାଇଥିବା ସନ୍ଦେହ କରାଯାଉଛି, କିନ୍ତୁ ସବୁ ତଥ୍ୟ ସୁରକ୍ଷିତ ଥିବା ଜଣାଯାଇଛି। ନମ୍ବର 9, ଭୋଟ ଗଣନା ସମୟରେ ହିଂସାକାଣ୍ଡ ସମ୍ଭାବନା ନେଇ ସତର୍କ ସୂଚନା ଜାରି କଲା ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। ଭୋଟ ଗଣତି ସମୟରେ ଦେଶର ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଉପୁଜିବାର ସମ୍ଭାବନା ଥିବା କଥା କେନ୍ଦ୍ର ସରକାର ବୁଧବାର ରାଜ୍ୟ ସରକାରମାନଙ୍କୁ ସତର୍କ କରାଇଛନ୍ତି। ଶାନ୍ତି ଶୃଙ୍ଖଳା ଓ ସାର୍ବଜନୀନ ସ୍ଥିରତା ବଜାୟ ରଖିବା ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟର ମୁଖ୍ୟ ସଚିବ ଓ ପୁଲିସ୍ ମହାନିର୍ଦ୍ଦେଶକମାନଙ୍କୁ ଚିଠି ଲେଖି ଜଣାଇ ଦିଆଯାଇଛି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି, ଭୋଟ ଗଣତିର ସ୍ଥାନ ଏବଂ ଷ୍ଟ୍ରଙ୍ଗରୁମ୍ଗୁଡ଼ିକର ସୁରକ୍ଷା ପାଇଁ ଆବଶ୍ୟକତା ମୁତାବକ ପଦକ୍ଷେପ ନେବା ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ପରାମର୍ଶ ଦିଆଯାଇଛି। ଭୋଟ ଗଣତିରେ ବିଘ୍ନ ସୃଷ୍ଟି କରିବା ପାଇଁ ହିଂସାକାଣ୍ଡ ଘଟିବାର ବିଭିନ୍ନ ମହଲ ପକ୍ଷରୁ କୁହାଯିବା ପରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଏହି ନିର୍ଦ୍ଦେଶ ଜାରି କରିଛି। ନମ୍ବର 10, ନିୟନ୍ତ୍ରଣ ରେଖା ନିକଟରେ ବିସ୍ଫୋରଣ, 8 ଯବାନ ଆହତ।
2019 ଲୋକସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇବାର ଦିନକ ପୂର୍ବରୁ ଜାମ୍ମୁ କାଶ୍ମୀରରେ ଆଇଇଡି ବିସ୍ଫୋରଣ ଘଟିଛି। ବୁଧବାର ପୂର୍ବାହ୍ନରେ ପୁଞ୍ଚ ଜିଲ୍ଲାର ମେନ୍ଦାହାର ଅନ୍ତର୍ଗତ ଦେହେରି ଦବାସୀ ନିକଟ ନିୟନ୍ତ୍ରଣ ରେଖା ପାଖରେ ଏହି ବିସ୍ଫୋରଣ ହୋଇଛି। ଏଥିରେ 8 ଯବାନ ଆହତ ହୋଇଥିବା ସୂଚନା ମିଳିଛି। ତେବେ କିଏ ଏହି ବିସ୍ଫୋରଣ ଘଟାଇଛି ତାହା ଜଣାପଡ଼ିନଥିବା ବେଳେ ଏହା ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ନମ୍ବର 11 ଏନ୍ଡିଏକୁ ସମର୍ଥନ ପାଇଁ ନୀତିଶଙ୍କ ଇସାରା। ଭୋଟ୍ ଗଣତି ପୂର୍ବରୁ ଏକ୍ଜିଟ୍ ପୋଲ୍ର ଫଳାଫଳ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସପକ୍ଷରେ ଯାଇଛି। ବର୍ତ୍ତମାନ ଏହାକୁ ଅନେକ ଆଞ୍ଚଳିକ ଦଳ ଗୁରୁତ୍ୱ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଦଳ ଜେଡିୟୁ ବିଜେପିକୁ ସରକାର ଗଢ଼ିବାରେ ସମର୍ଥନ ଦେବେ ବୋଲି ଇସାରା ଦେଇଛନ୍ତି। 2019 ଦେଶରେ ସରକାର ଗଠନରେ ତାଙ୍କ ଦଳ ଏକ ଅଂଶ ହେବ ବୋଲି ନୀତିଶ କହିଛନ୍ତି। ନିକଟରେ ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ଦ୍ୱାରା ନୂଆଦିଲ୍ଲୀରେ ଆୟୋଜିତ ନୈଶ ଭୋଜିରେ ନୀତିଶ ଯୋଗ ଦେଇଥିଲେ। ତେବେ ଏକ୍ଜିଟ୍ ପୋଲ୍ର ଫଳାଫଳ ଯାହା ବି ହେଉ, ଆମେ ନରେନ୍ଦ୍ର ମୋଦି ସରକାର ସହ ରହିବୁ ବୋଲି ନୀତିଶ କହିଥିଲେ। ନମ୍ବର 12 100 ଦିନର ଆଜେଣ୍ଡା ପ୍ରସ୍ତୁତ କରିବାକୁ ବିଭିନ୍ନ ମନ୍ତ୍ରଣାଳୟକୁ କହିଲେ ପ୍ରଧାନମନ୍ତ୍ରୀ ମୋଦି। ମଙ୍ଗଳବାର ରାତିରେ ପ୍ରଧାନମନ୍ତ୍ରୀ ମୋଦି ପ୍ରମୁଖ ମନ୍ତ୍ରଣାଳୟଗୁଡ଼ିକର ଶୀର୍ଷସ୍ତରୀୟ ଅମଲାମାନଙ୍କ ସହ ଏକ ବୈଠକ ଡକାଇଥିଲେ। ଏହି ବୈଠକରେ ପ୍ରଧାନମନ୍ତ୍ରୀ କେତେକ ସମସ୍ୟା ବିଷୟରେ ସେମାନଙ୍କ ମତାମତ ଲୋଡ଼ିଥିବା କଥା ବିଶ୍ୱାସ କରାଯାଉଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ 100 ଦିନର ଆଜେଣ୍ଡା ପ୍ରସ୍ତୁତ କରିବା ପାଇଁ ସରକାର ସମସ୍ତ ମନ୍ତ୍ରଣାଳୟ ଏବଂ ବିଭାଗଗୁଡ଼ିକୁ ପୂର୍ବରୁ କହିସାରିଥିଲେ। ନମ୍ବର 13 ବିଖଣ୍ଡିତ ଜନମତ ବଦଳାଇପାରେ ରାଜନୈତିକ ସମୀକରଣ। ଏକ୍ଜିଟ୍ ପୋଲ୍ ଆକଳନ ସତ ନହେଲେ ଏବଂ ବିଜେପିକୁ ବହୁମତ ନ ମିଳିଲେ କ'ଣ ହେବ ରାଜନୈତିକ ସମୀକରଣ? କେନ୍ଦ୍ରରେ ସରକାର ଗଠନରେ କେଉଁମାନେ ସାଜିବେ କିଙ୍ଗ ମେକର? ରାଜନୀତି ବିଶେଷଜ୍ଞଙ୍କ ମତରେ ଉଭୟ ବିଜେପି ଓ କଂଗ୍ରେସଠାରୁ ଦୂରେଇ ରହିଥିବା ରାଜନୈତିକ ଦଳ ହେବେ ନିର୍ଣ୍ଣାୟକ। ବିଶେଷ କରି ନବୀନ, କେସିଆର୍ ଓ ୱାଇଏସ୍ ଜଗମୋହନଙ୍କ ଜାତୀୟ ରାଜନୀତିରେ ଗୁରୁତ୍ୱ ରହିବ। ନିଜ ନିଜ ରାଜ୍ୟରେ ଏମାନଙ୍କ ନେତୃତ୍ୱାଧୀନ ଦଳ ଭଲ କଲେ କେନ୍ଦ୍ରରେ ସରକାର ଗଠନ ପାଇଁ ବିଜେପି କିମ୍ବା କଂଗ୍ରେସକୁ ସରକାର ଗଠନରେ ସହାୟତା କରିବେ। ନମ୍ବର 14 ରୁଷର 4 ବୋମାବର୍ଷଣକାରୀ ଯୁଦ୍ଧ ବିମାନକୁ ଆଲାସ୍କାରେ ଅଟକାଇଲେ ଆମେରିକାର ଗୁପ୍ତ ଯୁଦ୍ଧ ବିମାନ। ଆମେରିକାର USF-22 ଗୁପ୍ତ ଯୁଦ୍ଧ ବିମାନ ଆଲାସ୍କା ଉପକୂଳରେ ରୁଷର 4 ବୋମାବର୍ଷଣକାରୀ SU-35 ଯୁଦ୍ଧ ବିମାନକୁ ଅଟକାଇଛନ୍ତି। ନର୍ଥ ଆମେରିକାର ଏରୋସ୍ପେସ୍ ଡିଫେନ୍ସ କମାଣ୍ଡ ଏହି ସୂଚନା ଦେଇଛି। ପରମାଣୁ ବୋମା କ୍ଷମତାଧାରୀ ରୁଷର ଏହି ଯୁଦ୍ଧ ବିମାନ ମଙ୍ଗଳବାର ଆଲାସ୍କା ପଶ୍ଚିମ ଉପକୂଳରେ ଉଡ଼ୁଥିଲେ। ରୁଷର SU-35 ଓ TU-95ର ବୋମାବର୍ଷଣକାରୀ 4 ବିମାନ ଆଲାସ୍କା ବାୟୁସୀମା ନିକଟରେ ପହଞ୍ଚିବା ମାତ୍ରେ ଆମେରିକାର NORAD ସତର୍କ ଘଣ୍ଟି ବଜାଇଥିଲା। ଏହାପରେ ଆମେରିକାର USF-22 ଗୁପ୍ତ ଯୁଦ୍ଧ ବିମାନ E-35 ପର୍ଯ୍ୟବେକ୍ଷଣ ବିମାନ ରୁଷର 4 ଯୁଦ୍ଧ ବିମାନକୁ ପିଛା କରି ଅଟକାଇଥିଲେ। ନମ୍ବର 15 May 24 ଭାଙ୍ଗିଯିବ କର୍ଣ୍ଣାଟକ ସରକାର, ସଦାନନ୍ଦ ଗୌଡ଼ା। ଲୋକସଭା ନିର୍ବାଚନ ଫଳାଫଳ ଆସିବା ପରେ କର୍ଣ୍ଣାଟକର କଂଗ୍ରେସ JDS ସରକାର ଭାଙ୍ଗିଯିବ ଓ କୁମାରସ୍ୱାମୀ କେବଳ May 24 ସକାଳ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିବେ ବୋଲି କେନ୍ଦ୍ରମନ୍ତ୍ରୀ DV ସଦାନନ୍ଦ ଗୌଡ଼ା ବୁଧବାର ଦାବି କରିଛନ୍ତି। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସଦାନନ୍ଦ ଗୌଡ଼ା କହିଛନ୍ତି ଯେ କଂଗ୍ରେସ JDS ସରକାର ଭାଙ୍ଗିବା ପରେ ନୂଆ ସରକାର ଗଠନ ପାଇଁ ମଞ୍ଚ ପ୍ରସ୍ତୁତ ହେବ। ଲୋକସଭା ନିର୍ବାଚନର ପରିଣାମ କର୍ଣ୍ଣାଟକର ମେଣ୍ଟ ସରକାରର ସ୍ଥିରତା ଉପରେ ପ୍ରଭାବୀ ହେବ। ନମ୍ବର 16 କଂଗ୍ରେସକୁ ଶିବସେନାର ପ୍ରଶଂସା। ଶିବସେନା ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପୁଣି ଥରେ ସରକାର ଗଠନ କରିବାକୁ ଯାଉଥିବା ଦୃଢ଼ୋକ୍ତି ପ୍ରକାଶ କରିଛି। ଜନମତ ସର୍ଭେ ଅନୁସାରେ ଏନ୍ଡିଏକୁ ବଡ଼ ସଫଳତା ମିଳୁଥିବା ଦେଖିବାକୁ ମିଳିଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରଶଂସା କରିଥିବା ଦେଖିବାକୁ ମିଳିଥିଲା। ଶିବସେନା କହିବା ଅନୁସାରେ କଂଗ୍ରେସ ଦଳକୁ ଲୋକସଭାରେ ବିରୋଧୀ ଦଳ ମାନ୍ୟତା ପାଇଁ ପୂର୍ଣ୍ଣ ସଂଖ୍ୟା ମିଳିବ। ନମ୍ବର 17 ନିର୍ବାଚନ ଫଳାଫଳ ପ୍ରକାଶ ପୂର୍ବରୁ କଂଗ୍ରେସ ହାତ ଛାଡ଼ିଲେ ଜଗନ୍ନାଥ ପଟ୍ଟନାୟକ। ଗୁରୁବାର ନିର୍ବାଚନ ଫଳାଫଳ ପ୍ରକାଶ ପାଇବାକୁ ଥିବାବେଳେ ବୁଧବାର କଂଗ୍ରେସର ହାତ ଛାଡ଼ିଛନ୍ତି PCC ସମନ୍ୱୟ କମିଟି ଆବାହକ ଓ ନିର୍ବାଚନ କମିଟି ସଦସ୍ୟ ଜଗନ୍ନାଥ ପଟ୍ଟନାୟକ। ବୁଧବାର ସମ୍ବଲପୁରରେ ଏକ ସାମ୍ବାଦିକ ସମ୍ମିଳନୀ କରି ସେ ଦଳର ବିଭିନ୍ନ ପଦପଦବୀରୁ ଇସ୍ତଫା ଦେଇଥିବା କଥା ଘୋଷଣା କରିଛନ୍ତି। ନିର୍ବାଚନ ପ୍ରସ୍ତୁତି ଓ ପରିଚାଳନାଗତ ତ୍ରୁଟି ଅଭିଯୋଗ ଆଣି ସେ ତାଙ୍କ ପଦବୀରୁ ଇସ୍ତଫା ଦେଇଥିବା କଥା କହିଛନ୍ତି। ଶ୍ରୀ ପଟ୍ଟନାୟକ କହିଛନ୍ତି ଚଳିତ ନିର୍ବାଚନରେ ରାଜ୍ୟ କଂଗ୍ରେସ ଜାଣିଶୁଣି ଖରାପ ପ୍ରଦର୍ଶନ କରିବାକୁ ଯାଉଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାହିଁଥିଲେ ଦଳ ଆଗକୁ ବଢ଼ିପାରିଥାନ୍ତା, ମାତ୍ର ତାହା କରାଇ ଦିଆଗଲା ନାହିଁ ବୋଲି ଜଗନ୍ନାଥ କହିଛନ୍ତି। ନମ୍ବର 18 ନିଶାଦ୍ରବ୍ୟ ସହ ପାକିସ୍ତାନୀ ମାଛଧରା ଡଙ୍ଗା ଜବତ। ଭାରତୀୟ ତଟରକ୍ଷୀ ବାହିନୀ 194 ପ୍ୟାକେଟ୍ ନିଶାଦ୍ରବ୍ୟ ସହ ଏକ ପାକିସ୍ତାନୀ ମାଛଧରା ଡଙ୍ଗାକୁ ଜବତ କରିଛି। ଗୁଜରାଟ ଉପକୂଳଠାରୁ ଭାରତ ପାକିସ୍ତାନ ଅନ୍ତର୍ଜାତୀୟ ଜଳସୀମାରେ ଏକ ମାଛଧରା ଡଙ୍ଗା ସନ୍ଦିଗ୍ଧ ଅବସ୍ଥାରେ ଭାରତ ଆଡ଼କୁ ଆସୁଥିବା ସମ୍ପର୍କରେ ଗୁଇନ୍ଦା ସୂଚନା ପାଇବା ପରେ ପେଟ୍ରୋଲିଂରେ ନିୟୋଜିତ ତଟରକ୍ଷୀ ବାହିନୀର ଜାହାଜ ଅରିଞ୍ଜୟ ଓ 2 ଅତିରିକ୍ତ ବୋଟ୍ ସନ୍ଦିଗ୍ଧ ପାକିସ୍ତାନୀ ଡଙ୍ଗାକୁ ଠାବ କରିବା ଲାଗି କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ଆକାଶମାର୍ଗରୁ ଅନୁଧ୍ୟାନ ପାଇଁ ତଟରକ୍ଷୀ ବାହିନୀର ICG ଡ୍ରୋନିୟର ବିମାନ ମଧ୍ୟ ବ୍ୟବହାର କରାଯାଇଥିଲା। ନମ୍ବର 19 ନିର୍ବାଚନ ଆୟୋଗ ବିଶ୍ୱାସୀ ହେବା ଜରୁରୀ, ପ୍ରଣବ। May 23 ଭୋଟ୍ ଗଣତି ପୂର୍ବରୁ ଇଭିଏମ୍ ସ୍ଥାନାନ୍ତରଣ ବେଳେ ବିଭିନ୍ନ ମହଲରୁ ଇଭିଏମ୍ରେ ଟ୍ୟାମ୍ପେରିଂ କରାଯାଉଥିବା ଓ ବଦଳାଯାଉଥିବା ଅଭିଯୋଗକୁ ଦୃଷ୍ଟିରେ ରଖି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ସଂସ୍ଥାଗତ ବିଶ୍ୱସନୀୟତା ବଜାୟ ରଖିବାକୁ ନିର୍ବାଚନ ଆୟୋଗଙ୍କୁ ଆହ୍ୱାନ ଦେଇଛନ୍ତି। ଟ୍ୱିଟରରେ ନିଜ ମତ ଉପସ୍ଥାପନ କରି ପ୍ରଣବ ଇଭିଏମ୍ ସୁରକ୍ଷା ନେଇ ବିଭିନ୍ନ ସମୟରେ ଆସୁଥିବା ପ୍ରଶ୍ନରେ ଚିନ୍ତିତ ବୋଲି କହିଛନ୍ତି। ନମ୍ବର 20 ନବଜୋତ ସିଂ ସିଦ୍ଧୁଙ୍କ ଇସ୍ତଫା ଦାବି କଲେ 4 ମନ୍ତ୍ରୀ।
ପଞ୍ଜାବ ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁଙ୍କ ଆଡ଼ୁଅ ବଢ଼ିବାରେ ଲାଗିଛି। ତାଙ୍କ ଇସ୍ତଫା ପାଇଁ ଦାବି କରୁଥିବା କ୍ୟାବିନେଟ୍ ସହଯୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଉଥିବା ସିଦ୍ଧୁଙ୍କ ପାଇଁ ଲୋକସଭା ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ପ୍ରଭାବିତ ହେବ ବୋଲି ପଞ୍ଜାବ କଂଗ୍ରେସର ଅନ୍ୟ ନେତାମାନେ କହିଛନ୍ତି। ଏହି କ୍ରମରେ ପଞ୍ଜାବ ସରକାର ମନ୍ତ୍ରୀ ତ୍ରିପତ ରାଜେନ୍ଦ୍ର ସିଂ ବାଜୱା, ଭାରତ ଭୂଷଣ ଶ୍ୟାମ ସୁନ୍ଦର ଆରୋଡ଼ା ଏବଂ ରାଣା ଗୁରମିତ ସିଂ ସୋଢ଼ି ତୁରନ୍ତ ସିନ୍ଧୁଙ୍କ ଇସ୍ତଫା ପାଇଁ ଦାବି କରିଛନ୍ତି। ନମ୍ବର 21, ମରାମତି ପରେ ପ୍ରଥମ JF-17 ଯୁଦ୍ଧ ବିମାନ ପାକିସ୍ତାନକୁ ହସ୍ତାନ୍ତର କଲା ଚୀନ। ଚୀନ ଆବଶ୍ୟକ ମରାମତି ପରେ ଏକ ଇଞ୍ଜିନ୍ ବିଶିଷ୍ଟ JF-17 ଯୁଦ୍ଧ ବିମାନ ପାକିସ୍ତାନକୁ ହସ୍ତାନ୍ତର କରିଛି। ପ୍ରାୟ ଏକ ଦଶନ୍ଧି ତଳେ JF-17 ଯୁଦ୍ଧ ବିମାନ ନିର୍ମାଣକୁ ନେଇ ଚୀନ ଓ ପାକିସ୍ତାନ ମଧ୍ୟରେ ରାଜିନାମା ହୋଇଥିଲା। ଚୀନ 2007 ପାକିସ୍ତାନକୁ JF-17 ପ୍ରଥମ ବ୍ୟାଚ୍ ପ୍ରଦାନ କରିଥିଲା। ସେବେଠାରୁ ପାକିସ୍ତାନ ବାୟୁସେନା F-17 ଯୁଦ୍ଧ ବିମାନକୁ ବ୍ୟବହାର କରିଆସୁଛି। ମରାମତି ଓ ଅପଗ୍ରେଡେସନ୍ ପରେ ଏହା ଅଧିକ ଉପଯୋଗୀ ହେବ ବୋଲି ଆଶା କରାଯାଉଛି। ନମ୍ବର 22, ସୀମାକୁ ସୁରକ୍ଷିତ ରଖିବା ଦିଗରେ ବୈଷୟିକ ଜ୍ଞାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଅଜିତ ଡୋଭାଲ ଦେଶର ସୀମାକୁ ସୁରକ୍ଷିତ ରଖିବା ଦିଗରେ ବୈଷୟିକ ଜ୍ଞାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ କହିଛନ୍ତି। ଦିନକୁ ଦିନ ସୁରକ୍ଷା କ୍ଷେତ୍ରରେ ଚ୍ୟାଲେଞ୍ଜ ବୃଦ୍ଧି ପାଇ ଚାଲିଥିବାରୁ ଆଗାମୀ ଦିନଗୁଡ଼ିକରେ ଏହା ବିଶେଷ ସହାୟକ ହେବ। ସେ କହିଛନ୍ତି, ଜାତୀୟ ନିରାପତ୍ତା କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ପାଇଁ ପ୍ରତ୍ୟେକଟି ଦିନ ଏକ ନୂଆ ଚ୍ୟାଲେଞ୍ଜ। ସେ ଦୃଷ୍ଟିରୁ ସେମାନଙ୍କୁ ନିଜକୁ ପୁନରାବିଷ୍କାର କରିବାକୁ ହେବ। ଉନ୍ନତ ବୈଷୟିକ ଜ୍ଞାନ ଜାତୀୟ ନିରାପତ୍ତା ସହ ଜଡ଼ିତ ଯେକୌଣସି ବାହିନୀ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ନମ୍ବର 23, ରେଡ଼ ସୁରକ୍ଷା ବଳକୁ ଘାରିଲା ପାକିସ୍ତାନ ଭୟ, ଫୋନରେ ସେନା ସମ୍ପର୍କିତ କଥନ ଆୟୋଗ ନିର୍ଦ୍ଦେଶ। ରେଡ଼ ସୁରକ୍ଷା ବଳର ଗୁଇନ୍ଦା ବିଭାଗ ରେଡ଼ ବିଭାଗର ଅଧିକାରୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛି। ସେନାର ଅସ୍ତ୍ରଶସ୍ତ୍ର ସାମଗ୍ରୀ ପରିବହନ ସମ୍ବନ୍ଧୀୟ ତଥ୍ୟ ଫୋନ୍ ଯୋଗେ ନ କରିବାକୁ କୁହାଯାଇଛି। ଏହି ନିର୍ଦ୍ଦେଶକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେବାକୁ କୁହାଯାଇଛି। ମିଳିଥିବା ସୂଚନା ମୁତାବକ ଆହ୍ଲାବାଦରେ ରେଡ଼ ଅଧିକାରୀମାନେ ଜାଣିବାକୁ ପାଇଛନ୍ତି ଯେ ପାକିସ୍ତାନ ଇଣ୍ଟେଲିଜେନ୍ସ ଅପରେଟିଭ୍ ଭାରତୀୟ ସେନାର ଗୁପ୍ତ ତଥ୍ୟ ଜାଣିବାକୁ ପ୍ରୟାସ କରୁଛନ୍ତି। ବିଶେଷ କରି ଟ୍ରେନ୍ରେ ପରିବହନ ହେଉଥିବା ଭାରତୀୟ ସେନାର ସାମଗ୍ରୀ ବାବଦରେ ତଥ୍ୟ ହାସଲରେ ଲାଗିପଡ଼ିଛନ୍ତି। ନମ୍ବର 24, 2017-18 ବିଜେଡ଼ିର ନିର୍ବାଚନୀ ଚାନ୍ଦା 13 କୋଟି। ନିର୍ବାଚନୀ ଚାନ୍ଦା ନେଇ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ଓ ନ୍ୟାସନାଲ୍ ଇଲେକ୍ସନ୍ ୱାଚ୍ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟରେ 2017-18 ଆର୍ଥିକ ବର୍ଷରେ ଦେଶର 48 ଆଞ୍ଚଳିକ ଦଳ ମଧ୍ୟରେ ବିଜେଡ଼ି ସର୍ବାଧିକ 13.04 କୋଟି ନିର୍ବାଚନୀ ଚାନ୍ଦା ପାଇଥିବା ବେଳେ ଜେଡିୟୁ 11.19 କୋଟି ଓ ୱାଇଏସ୍ଆର୍ କଂଗ୍ରେସ 8.35 କୋଟି ଟଙ୍କା ନିର୍ବାଚନୀ ଚାନ୍ଦା ପାଇଛନ୍ତି। ନମ୍ବର 25, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ June 3 ଆରମ୍ଭ ହେବ ସୋଆ ସମର୍ ଟେକ୍ନୋ କ୍ୟାମ୍ପ। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସନ୍ତା June 3 ଦ୍ୱିତୀୟ ସୋଆ ସମର୍ ଟେକ୍ନୋ କ୍ୟାମ୍ପ ଆରମ୍ଭ ହେବ। ଶିକ୍ଷା ଅନୁସନ୍ଧାନ ଅନ୍ତର୍ଗତ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନିକାଲ ଏଜୁକେସନ୍ ଆଣ୍ଡ ରିସର୍ଚ୍ଚଠାରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ June 3-9 ମଧ୍ୟରେ ସୋଆର୍ ସମର୍ ଟେକ୍ନୋ କ୍ୟାମ୍ପ ଆୟୋଜିତ କରାଯିବ। ଷଷ୍ଠ ଶ୍ରେଣୀରୁ ଏକାଦଶ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏହି କ୍ୟାମ୍ପରେ ଯୋଗ ଦେଇପାରିବେ। ନମ୍ବର 26, କଂଗ୍ରେସ ବିରୁଦ୍ଧରେ ମାନହାନୀ ମାମଲା ପ୍ରତ୍ୟାହାର କରିବେ ଅନିଲ ଅମ୍ବାନୀ। କଂଗ୍ରେସ ନେତା ଏବଂ ନ୍ୟାସନାଲ୍ ହେରାଲ୍ଡ ବିରୁଦ୍ଧରେ ଅନିଲ ଅମ୍ବାନୀ ମାଲିକାନାରେ ଥିବା ରିଲାଏନ୍ସ କମ୍ପାନୀ ଆଣିଥିବା 5,000 କୋଟି ଟଙ୍କାର ମାନହାନୀ ମାମଲା ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଛି। ରାଫେଲ ଯୁଦ୍ଧ ବିମାନ କିଣା ନେଇ ବୟାନ ଦେବା ଓ ଏକ ଲେଖା ଛାପିବା ଉପରେ ଆପତ୍ତି ଜଣାଇ ରିଲାଏନ୍ସ କମ୍ପାନୀ ମାନହାନୀ ମାମଲା ଦାୟର କରିଛି। ରିଲାଏନ୍ସ କମ୍ପାନୀ ଓକିଲ ରାରେଶ ପାରିକ କହିଛନ୍ତି, ଅହମ୍ମଦାବାଦ ସିଭିଲ୍ ଓ ଜଜ୍ କୋର୍ଟ ଶୁଣାଣି ଚାଲିଥିବା ବେଳେ ଏହି ମାମଲାରେ ସେମାନେ ମାମଲା ପ୍ରତ୍ୟାହାର ବିଷୟ କୋର୍ଟକୁ ଅବଗତ କରିଛନ୍ତି। ନମ୍ବର 27, ICC କ୍ରିକେଟ ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ର ଇଂଲଣ୍ଡ ଯାତ୍ରା। ଆସନ୍ତା 30 ଆରମ୍ଭ ହେବାକୁ ଥିବା ICC କ୍ରିକେଟ ବିଶ୍ୱକପ୍ 2019 ପାଇଁ ଭାରତୀୟ ଟିମ୍ ଇଂଲଣ୍ଡ ଅଭିମୁଖେ ଯାତ୍ରା କରିଛି। ବୁଧବାର ସକାଳେ ଖେଳାଳିମାନେ ବିମାନରେ ଯାତ୍ରା ଆରମ୍ଭ କରିଛନ୍ତି। ଭାରତୀୟ ଟିମ୍ ଇଂଲଣ୍ଡରେ ପହଞ୍ଚିବା ପରେ ଆସନ୍ତା 25 ଓଭାଲ ଗ୍ରାଉଣ୍ଡରେ ଦଳ ନ୍ୟୁଜିଲାଣ୍ଡ ସହ ଅଭ୍ୟାସ ମ୍ୟାଚ୍ ଖେଳିବ। ଏହାପରେ 28 ବାଂଲାଦେଶକୁ ଅନ୍ୟ ଏକ ଅଭ୍ୟାସ ମ୍ୟାଚ୍ରେ ଭେଟିବ। ଶେଷରେ June 5 ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦଳ ପ୍ରଥମ ମ୍ୟାଚ୍ ଖେଳିବ। ନମ୍ବର 28, ଇଣ୍ଡିଆ ଓପନ୍ ବକ୍ସିଂ, ସେମିରେ ଶିବ ଓ ଅମିତ। ବିଶ୍ୱ ଚମ୍ପିଅନ୍ସିପ୍ ବ୍ରୋଞ୍ଜ ପଦକ ବିଜେତା ଶିବ ଥାପା ଓ ଏସିଆନ୍ ଗେମ୍ସ ସ୍ୱର୍ଣ୍ଣ ପଦକ ବିଜେତା ଅମିତ ପାଙ୍ଗାଲ ଚଳିତ ଇଣ୍ଡିଆ ଓପନ୍ ବକ୍ସିଂ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ପ୍ରବେଶ କରିଛନ୍ତି। କରମବୀର ନବୀନ ଚନ୍ଦ୍ର ବର୍ଦୋଲୋଇ ଇଣ୍ଡୋର ଷ୍ଟାଡିୟମରେ ଅନ୍ୟ 5 ଭାରତୀୟ ମଧ୍ୟ ସେମିଫାଇନାଲରେ ପ୍ରବେଶ କରିବାରେ ସଫଳ ହୋଇଛନ୍ତି। ନମ୍ବର 29, ଜାତୀୟ ବାଳକ ହକି ଫାଇନାଲରେ ଓଡ଼ିଶା। ଛତିଶଗଡ଼ର ରାୟପୁରରେ ଚାଲିଥିବା ଜାତୀୟ ବାଳକ ହକି ପ୍ରତିଯୋଗିତାର 9ମ ସଂସ୍କରଣରେ ଓଡ଼ିଶା ଦମଦାର ପ୍ରଦର୍ଶନ ଜାରି ରଖି ଫାଇନାଲ ସ୍ଥାନ ସୁରକ୍ଷିତ କରିଛି। ରବିବାର କ୍ୱାର୍ଟର ଫାଇନାଲରେ ମଧ୍ୟପ୍ରଦେଶକୁ 3-2 ପରାସ୍ତ କରିଥିବା ଓଡ଼ିଶା ମଙ୍ଗଳବାର ସେମିଫାଇନାଲରେ ଭାରତୀୟ କ୍ରୀଡ଼ା ପ୍ରାଧିକରଣକୁ 2-1 ପରାସ୍ତ କରି ଟ୍ରଫି ମୁକାବିଲାରେ ଅବତୀର୍ଣ୍ଣ ହୋଇଛି। ନମ୍ବର 30, ମହିଳା ହକି ସିରିଜ୍ ଜିତିଲା ଭାରତ। ଭାରତୀୟ ମହିଳା ହକି ଟିମ୍ 1 ପଛରେ ରହିବା ସତ୍ତ୍ୱେ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରି ବୁଧବାର ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ଦକ୍ଷିଣ କୋରିଆକୁ 2-1 ପରାସ୍ତ କରିଛି। ଏହି ବିଜୟ ସହ ଭାରତ 3 ବିଶିଷ୍ଟ ସିରିଜ୍କୁ 2-0 ଆଗୁଆ ଜିତି ନେଇଛି। ଭାରତୀୟ ମହିଳା ହକି ଟିମ୍ ସିରିଜ୍ର ପ୍ରଥମ ମ୍ୟାଚ୍ରେ ମଧ୍ୟ କୋରିଆକୁ ଏହି ବ୍ୟବଧାନରେ ପରାସ୍ତ କରିଥିଲା। ଦୁଇ ଟିମ୍ ମଧ୍ୟରେ ତୃତୀୟ ତଥା ଶେଷ ମ୍ୟାଚ୍ ଶୁକ୍ରବାର ଖେଳାଯିବ। ଏହା ଥିଲା ଆଜିର 30 ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।